OTT ପରୀକ୍ଷା ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି, ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ରହିଛି, ସେଇଥିରୁ ଆମେ 50 କ୍ୱେଶ୍ଚନ ନେଇକି ଆସିଛୁ। ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇବୁ। ନମସ୍କାର, ମୁଁ ଚନ୍ଦନ। ଓଡ଼ିଶା ଜବଲର୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ସହିତ ଆମେ CT ଏବଂ OTT କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼୍ କରିଥାଉ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବାକୁ। ତ ଯେଉଁ ସବଜେକ୍ଟ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ 50 କ୍ୱେଶ୍ଚନ୍ ରହୁଛି। ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ବୁଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କାହାର ମତ? ଏ ମତଟି କିଏ ଦେଇଥିଲେ? ଅପସନ୍ ବି ରହିବ ରାଇଟ୍ ଆନ୍ସର, ହର୍ଲକ୍ ଦେଇଥିଲେ। ଏ ମତଟି କିଏ ଦେଇଥିଲେ? ହର୍ଲକ୍। ନେକ୍ସଟ କ୍ୱେଶ୍ଚନ୍ 2 ହେଉଛି ଯେ ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବ ଅର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଯାହାର ରାଇଟ୍ ଆନ୍ସର ରହିବ ଅପସନ୍ ସି, ପ୍ରସ୍ତୁତି ନିୟମ ଉପରେ ଆଧାରିତ। ଅପସନ୍ ସି ରହିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ 3, ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତ ଲିଖନ ଉପରେ ଗୁରୁତ୍ୱ ଦିଅନ୍ତି, ଏହାଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୋଇଥାଏ? ଯାହା ରାଇଟ୍ ଆନ୍ସର ରହିବ ଅପସନ୍ ସି ରାଇଟ୍ ଆନ୍ସର ରହିବ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଦୁର୍ବଳତା ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଗୁରୁତ୍ୱ ଦେବେ? ଯାହା ରାଇଟ୍ ଆନ୍ସର ରହିବ ଅପସନ୍ ଡି ଆଲୋଚନା ଓ ବର୍ଣ୍ଣନା। ଅପସନ୍ ଡି ରହିବ ରାଇଟ୍ ଆନ୍ସର, ଆଲୋଚନା ଓ ବର୍ଣ୍ଣନା। ନେକ୍ସଟ କ୍ୱେଶ୍ଚନ୍ ରହିବ 5 ରହିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକକ ପାଠ୍ୟ ଯୋଜନାର ଉପାଦାନ ନୁହଁ? ଯାହା ରାଇଟ୍ ଆନ୍ସର ରହିବ ଅପସନ୍ ଡି ଶ୍ରେଣୀ ପରିଚାଳନା। ଅପସନ୍ ଡି ରହିବ ରାଇଟ୍ ଆନ୍ସର, ଶ୍ରେଣୀ ପରିଚାଳନା। ନେକ୍ସଟ କ୍ୱେଶ୍ଚନ୍ 6 ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ସୂଚକ ନୁହେଁ? ଯାହା ରାଇଟ୍ ଆନ୍ସର ରହିବ ଅପସନ୍ ବି ମେଳନ। ଅପସନ୍ ବି ରହିବ ରାଇଟ୍ ଆନ୍ସର, ମେଳନ। ନେକ୍ସଟ କ୍ୱେଶ୍ଚନ୍ 7 ହେଉଛି ଯେ ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ 3 ଠାରୁ ଭିନ୍ନ? ଯାହା ରାଇଟ୍ ଆନ୍ସର ରହିବ ଅପସନ୍ ବି ପ୍ରୋଗ୍ରେସ୍ କାର୍ଡ଼। ପ୍ରୋଗ୍ରେସ୍ କାର୍ଡ଼ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ ଭିନ୍ନ, ଇଏ ରହୁଛି ଅଲଗା। ନେକ୍ସଟ କ୍ୱେଶ୍ଚନ୍ 8, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷଣଗତ ଦୋଷ ଦୁର୍ବଳତା ପରିମାପ କରାଯାଏ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କାହା ଦ୍ୱାରା ଦୋଷ ଦୁର୍ବଳତା ପରିମାପ କରାଯାଇଥାଏ? ଯାହା ରାଇଟ୍ ଆନ୍ସର ରହିବ ଅପସନ୍ ସି ନିଦାନାତ୍ମକ ପରୀକ୍ଷା। ଅପସନ୍ ସି ରହିବ ରାଇଟ୍ ଆନ୍ସର, ନିଦାନାତ୍ମକ ପରୀକ୍ଷା। ନେକ୍ସଟ କ୍ୱେଶ୍ଚନ୍ 9 ରହିଛି ଯେ କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ଅଭିପ୍ରେରଣାର ଉପାଦାନ ନୁହଁ? ଯାହା ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଅଭ୍ୟାସୀକରଣ। ଅଭ୍ୟାସୀକରଣଟା ଗୋଟେ ଅଭିପ୍ରେରଣାର ଉପାଦାନ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 10 କ୍ୱେଶ୍ଚନ୍, ଯେ 2 ଓ 6 ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 2 ରୁ 6 ବର୍ଷ, ଯାହାର ରାଇଟ୍ ଆନ୍ସର ରହିବ ଅପସନ୍ ଏ ଆଦ୍ୟ ବାଲ୍ୟବସ୍ଥା। ଆଦ୍ୟ ବାଲ୍ୟବସ୍ଥା କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ 11 ହେଉଛି ଯେ ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ଯାହା ରାଇଟ୍ ଆନ୍ସର ଅପସନ୍ ଡି ପର୍ଯ୍ୟବେକ୍ଷଣ। ଅପସନ୍ ଡି ରହିବ ରାଇଟ୍ ଆନ୍ସର, ପର୍ଯ୍ୟବେକ୍ଷଣ। 12 କ୍ୱେଶ୍ଚନ୍ ହେଉଛି, କେଉଁଟି ଆବେଗକୁ ସୂଚାଏ ନାହିଁ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ଆବେଗକୁ ସୂଚାଉ ନାହିଁ? ଯାହା ରାଇଟ୍ ଆନ୍ସର ଅପସନ୍ ଡି ସହିଷ୍ଣୁତା। ସହିଷ୍ଣୁତା ଯେଉଁଟା ରହୁଛି ସେଇଟା ଆବେଗକୁ ସୂଚାଉ ନାହିଁ। ନେକ୍ସଟ କ୍ୱେଶ୍ଚନ୍ 13, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ଯାହାର ରାଇଟ୍ ଆନ୍ସର ରହିବ ଅପସନ୍ ସି ନିଷ୍କ୍ରିୟ। ଅପସନ୍ ସି ରହିବ ରାଇଟ୍ ଆନ୍ସର, ନିଷ୍କ୍ରିୟ। ନେକ୍ସଟ କ୍ୱେଶ୍ଚନ୍ 14 ରହିଛି, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହଁ? ଯାହା ରାଇଟ୍ ଆନ୍ସର ହେଉଛି ଅପସନ୍ ବି ସହନ ଶକ୍ତି। ଅପସନ୍ ବି ରହିବ ରାଇଟ୍ ଆନ୍ସର, ସହନ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ 15 ହେଉଛି, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଲେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ? ଯାହାର ରାଇଟ୍ ଆନ୍ସର ରହିବ ଅପସନ୍ ଏ ସ୍ପିୟରମ୍ୟାନ୍। ସ୍ପିୟରମ୍ୟାନ୍ ହେଉଛି ରାଇଟ୍ ଆନ୍ସର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ 16 ରହିଛି, ଯେ ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ଯାହା ରାଇଟ୍ ଆନ୍ସର ହେଉଛି ଅପସନ୍ ସି ସାଧାରଣ। ଅପସନ୍ ସି ରହିବ ରାଇଟ୍ ଆନ୍ସର, ସାଧାରଣ। ନେକ୍ସଟ କ୍ୱେଶ୍ଚନ୍, ଯେ ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ଯାହା ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ବ୍ୟବସ୍ଥାନ। ପ୍ରବେଶିକା ପରୀକ୍ଷାଟା ଗୋଟିଏ ବ୍ୟବସ୍ଥାନ ମୂଲ୍ୟାୟନରେ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ 18, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପୃକ୍ତ ନୁହଁ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ଅଭିପ୍ରେରଣା ସହିତ ସମ୍ପୃକ୍ତ ନୁହଁ? ଯାହା ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ, ଏଇଟା ରହିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ 19, ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି, ଶିକ୍ଷଣ ଦୃଷ୍ଟିରୁ ଏହା
ଶିକ୍ଷାର୍ଥୀର କେଉଁ ପ୍ରକାରର ଲକ୍ଷଣ ଅଟେ, ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାନସିକ ଅନଗ୍ରସରତା। ଅପସନ୍ ବି ରହିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର, ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ ପ୍ରାୟ କେତେ, ଯାହା ରାଇଟ୍ ଆନ୍ସର୍ ଅପସନ୍ ଡି 130ରୁ ଅଧିକ। ଅପସନ୍ ଡି ରହୁଛି ରାଇଟ୍ ଆନ୍ସର୍, 130ରୁ ଅଧିକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇପାରେ, ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ବ୍ୟକ୍ତି ବିବରଣୀ ବିଶ୍ଳେଷଣ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହେଁ, ଯାହା ରାଇଟ୍ ଆନ୍ସର୍ ଅପସନ୍ ଡି ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 23 ନମ୍ବର, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡି ଗୁରୁତ୍ୱ ଦେଇଥିଲେ, ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ପ୍ରକଳ୍ପଭିତ୍ତିକ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, 24 ନମ୍ବର, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ, ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି TE ଏବଂ SCERT। ରାଇଟ୍ ଆନ୍ସର୍ ହେଉଛି ଏଇଟା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, 25 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି, ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଥିରେ ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି, ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପରିମାଣାତ୍ମକ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ପରିମାଣାତ୍ମକ। ନେକ୍ସଟ କ୍ୱେଶ୍ଚନ୍, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ, ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପ୍ରଯତ୍ନ ପ୍ରମାଦ। ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 27 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ, ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ଠିକ୍ ନୁହଁ, ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 28 ନମ୍ବର, ଯେ ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହଁ, ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ଠିକ୍ ନୁହଁ, ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ଅନଭିଜ୍ଞ ଶିକ୍ଷକ ମଧ୍ୟରେ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି, ଏଇଟା ହେଉଛି ଏଇ ତଥ୍ୟଟା ଠିକ୍ ନୁହଁ। ନେକ୍ସଟ କ୍ୱେଶ୍ଚନ୍, 29 ନମ୍ବର, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ, ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନୈଦାନିକ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, ନୈଦାନିକ। ନେକ୍ସଟ କ୍ୱେଶ୍ଚନ୍, 30 ନମ୍ବର, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଓ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ, ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ସାଧାରଣ ବୁଦ୍ଧିସମ୍ପନ୍ନ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ସାଧାରଣ ବୁଦ୍ଧିସମ୍ପନ୍ନ। ନେକ୍ସଟ କ୍ୱେଶ୍ଚନ୍, ଯେ ସୂକ୍ଷ୍ମ ତନ୍ତୁଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ 3ଟି ଠାରୁ ଭିନ୍ନ, ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ କେଉଁଟା ଭିନ୍ନ, ଯାହା ରାଇଟ୍ ଆନ୍ସର୍ ଅପସନ୍ ଡି ଫଳ ଓ ପନିପରିବା ପୃଥକୀକରଣ, ଏଇଟା ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 32 ନମ୍ବର, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ, ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅନୁବନ୍ଧ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 33 ନମ୍ବର, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ, ଯାହା ରାଇଟ୍ ଆନ୍ସର୍ ଅପସନ୍ ଡି ଶିକ୍ଷାଦାନ ସମୟ, ଏଇଟାକୁ ବିଚାରକୁ ନିଆଯାଇନଥାଏ। ନେକ୍ସଟ କ୍ୱେଶ୍ଚନ୍, 34 ନମ୍ବର, ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ, ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଫଳାଫଳ। ଫଳାଫଳ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 35 ନମ୍ବର, ନିମ୍ନୋକ୍ତ କେଉଁଟି ନିରବିଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ, ଯାହା ରାଇଟ୍ ଆନ୍ସର୍ ଅପସନ୍ ଡି କେନ୍ଦ୍ରୋପସାରୀ ଚିନ୍ତନ ବିକାଶ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ, ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅଭିଯୋଗ୍ୟତା ପରୀକ୍ଷଣ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 37 ନମ୍ବର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରାସୂଚକ ପାଠ୍ୟ ଉପକରଣ ଅଟେ, ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ପ୍ରତିରୂପ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 38 ନମ୍ବର, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି, ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ବାସ୍ତବ ପର୍ଯ୍ୟବେକ୍ଷଣ। ବାସ୍ତବ ପର୍ଯ୍ୟବେକ୍ଷଣ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 39 ନମ୍ବର, ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ, ଯାହା ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଆଚରଣଗତ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 40 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ,
ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଶାରୀରିକ ଓ ମାନସିକ ସୁସ୍ଥ ଅବସ୍ଥା। ଅପସନ୍ ଡି ରହିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର, ଜଣେ ବ୍ୟକ୍ତିର ବୁଦ୍ଧିଆଙ୍କ 90 ରୁ 110 ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ। ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସାଧାରଣ ବୁଦ୍ଧି। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍ ସାଧାରଣ ବୁଦ୍ଧି। ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର, କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ। ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଚିତ୍ରାଙ୍କନ। ଚିତ୍ରାଙ୍କନ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ। ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଥର୍ଣ୍ଣଡାଇକ୍। ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା ହେଉଛନ୍ତି ଥର୍ଣ୍ଣଡାଇକ୍। ନେକ୍ସଟ କ୍ୱେଶ୍ଚିନ୍, 44 ନମ୍ବର, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ। ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ପର୍ଯ୍ୟବେକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 45 ନମ୍ବର, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ। ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଜୈବିକ। ନେକ୍ସଟ କ୍ୱେଶ୍ଚିନ୍ ରହିବ, 46 ନମ୍ବର, 12 ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଇଥାଏ। ଯାହା ରାଇଟ୍ ଆନ୍ସର୍ କୈଶୋର ଅବସ୍ଥା ବା ପ୍ରାକ୍ କୈଶୋର ଅବସ୍ଥା ରହିବ ରାଇଟ୍ ଆନ୍ସର୍। ଏହାର କୈଶୋର ଅବସ୍ଥାଟା ଆରମ୍ଭ ହୋଇଯାଉଛି, ତେଣୁ ପ୍ରାକ୍ କୈଶୋର ଅବସ୍ଥା ଏହାର ରାଇଟ୍ ଆନ୍ସର୍ ରହିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହଁ। ଯାହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଖେଳ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ। ଯାହା ରାଇଟ୍ ଆନ୍ସର୍ ଅପସନ୍ ବି 2200 ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଖେଳ ଏକ ସ୍ୱତଃ ପ୍ରବୃତ କାର୍ଯ୍ୟ, ଏହା କିଏ କହିଥିଲେ। ଯାହା ରାଇଟ୍ ଆନ୍ସର୍ ହର୍ଲକ୍ କହିଥିଲେ। ଏଇଟା କିଏ କହିଥିଲେ ନା ହର୍ଲକ୍। ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଯେ, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ 3ଟି ଠାରୁ ଭିନ୍ନ। ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସହନ ଶକ୍ତି ହେଉଛି ରାଇଟ୍ ଆନ୍ସର୍ ଅପସନ୍ ଏ। ଏହି ଭିଡ଼ିଓରେ ବାସ୍ ଏଇ 50 କ୍ୱେଶ୍ଚିନ୍। ଯଦି ଭିଡ଼ିଓରେ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି, କାହିଁକି ନା ସେମାନେ ବି ଏହାର ଇନଫର୍ମେସନ୍ ପାଇପାରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି କିଛି ଭିଡ଼ିଓ ବନାଇବାକୁ ଏବଂ ଆପଣମାନଙ୍କ ପାଖକୁ ନେଇ ଆସିବାକୁ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।